ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବହୁତ ହି ସହଜ ଆଉ ସ୍ୱାଦିଷ୍ଟ ବରାର ରେସିପି ନେଇକି ଆସିଛି। ଏହି ବରାକୁ ମୁଁ ଆଜି ବାସି ଭାତ ବା ବଡ଼କା ଭାତରୁ ତିଆରି କରିଛି। ଏହି ବରା ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ସଫ୍ଟ ହୋଇଥାଏ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏହି ବରାକୁ ଖାସ୍ କରିକି ଆପଣ ଟମାଟୋ ସସ୍ ନହେଲେ ଗ୍ରୀନ୍ ଚିଲି ସସ୍ ସହିତ ଖାଇଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଡେରି ନକରି ଏହି ଇଜି ଆଉ ସ୍ୱାଦିଷ୍ଟ ବରାର ରେସିପି ବନେଇବା ଷ୍ଟାର୍ଟ କରିବା। ବରା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବାସି ଭାତ ନେଇଛି, ଯେଉଁଟା ବଡ଼କା ଭାତ। ଆପଣ ୟାକୁ ଗରମ ଭାତ ମାନେ ଫ୍ରେସ୍ ଭାତରେ ବି କରିପାରିବେ, ଟେଷ୍ଟ ସେମ୍ ଆସିବ। ପ୍ରଥମେ ୟାକୁ ଗ୍ରାଇଣ୍ଡ କରିନେବା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ ଆଉ ସେଥିରେ ଭାତ ସବୁକୁ ପକାଇଦେବେ। ଆଉ ଏଥିରେ ଟିକିଏ ବି ପାଣି ଆଡ଼୍ କରିବେ ନାହିଁ, ସେମିତି ଖାଲି ୟାକୁ ଖଦଡ଼ା ଗ୍ରାଇଣ୍ଡ କରିବେ। ଏମିତି ୟାକୁ ଗ୍ରାଇଣ୍ଡ କରିବେ, ୟାର ପେଷ୍ଟ ବନେଇବେ ନାହିଁ। ତ ଏଠି ରେଡ଼ି ହୋଇଯାଇଛି, ଏବେ ୟାକୁ ଗୋଟେ ମିକ୍ସିଂ ବଲ୍କୁ ବାହାର କରିନେବେ। ତ ଏଠି ହେଇଗଲା। ଏବେ ଏଥିରେ 2 ଟେବୁଲ ସ୍ପୁନ୍ ବେସନ ଆଡ଼୍ କରିବେ। ତାପରେ ଏଥିରେ 1 ଟେବୁଲ ସ୍ପୁନ୍ ଚାଉଳ ଚୁନା ଆଡ଼୍ କରିବେ, ଏହାଦ୍ୱାରା ବରା ବହୁତ କ୍ରିସ୍ପି ହୋଇଥାଏ। ତାପରେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ, ପିଆଜ ଟିକେ କମ୍ ୟୁଜ୍ କରିବେ। ତାପରେ 1/2 ଟିସ୍ପୁନ୍ ଅଦା ରସୁଣ ଛେଚା, ତାପରେ କିଛି କଟା ଭୃଷୁଙ୍ଗ ପତ୍ର ଆଡ଼୍ କରିବେ, କିଛି କଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର ଆଡ଼୍ କରିବେ। ଏବେ ଏଥିରେ 1/3 ଟିସ୍ପୁନ୍ ଜୁଆଣି ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ଏସବୁକୁ ହାତରେ ଭଲସେ ଚକଟିକି ମିକ୍ସ କରିବେ। ପ୍ରଥମେ ଏଥିରେ ପାଣି ଆଡ଼୍ କରିବେ ନାହିଁ, ଯଦି ଦରକାର ପଡ଼ିବ ତେବେ ଏଥିରେ ପାଣି ଆଡ଼୍ କରିବେ। ତ ଭଲସେ ଆକୁ ଚକଟି ନେବେ। ଏବେ ଏଥିରେ ମୁଁ 1 ଟିସ୍ପୁନ୍ ପାଣି ଆଡ଼୍ କରିଛି, ବେଶୀ ପାଣି ଆଡ଼୍ କରିବେ ନାହିଁ। ଯଦି ମିକ୍ସଚର୍ ପାଣିଆ ହୋଇଯିବ ତେବେ ବରା କ୍ରିସ୍ପି ହେବ ନାହିଁ, ସେଇଥିପାଇଁ ପୁରା କମ୍ ପାଣି ଏଥିରେ ଆଡ଼୍ କରିବେ। ତ ଏଠି ମିକ୍ସଚର୍ ରେଡ଼ି ହୋଇଯାଇଛି। ଏବେ ବରା କେମିତି ବନେଇବେ ନା, ଏଇ ମିକ୍ସଚର୍ରୁ କିଛି ପାର୍ଟ ହାତରେ ଏମିତି ନେବେ, ତାପରେ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟାକୁ ହାଲକା ସେମିତି ପ୍ରେସ୍ କରିକି ଟିକେ ଚେପ୍ଟା କରିନେବେ। ଏମିତି କରିକି ବରା ବନେଇବା। ଏବେ ବରାକୁ ଫ୍ରାଏ କରିବା, ତ ସେଥିପାଇଁ ମୁଁ ଏଠି ତେଲକୁ ଗରମ କରିନେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ। ତେଲ ଗରମ ହୋଇସାରିଲା ପରେ ଏଥିରେ ଗୋଟେ ଗୋଟେ କରିକି ଯେତିକି ସ୍ପେସ୍ ଥିବ କଡ଼ାଇରେ ସେତିକି ବରାକୁ ଫ୍ରାଏ କରିବେ। ବରାକୁ ପ୍ରଥମେ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ବି ଭଲସେ କୁକ୍ ହେବ। ଗୋଟେ ମିନିଟ୍ ଗୋଟେ ସାଇଡ଼୍କୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ତାପରେ ୟାର ସାଇଡ଼୍ ଚେଞ୍ଜ କରିଦେବେ, ଆଉ ଆର ପଟ ସାଇଡ଼୍ଟାକୁ ଆଉ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ଦୁଇ ମିନିଟ୍ ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ତାପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାକୁ ଓଲଟ ପଲଟ କରିକି ଉଭୟ ପଟୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ, ଯାହାଦ୍ୱାରା ୟାର ଉପର ପଟଟା ଆହୁରି କ୍ରିସ୍ପି ହୋଇଯିବ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଏମିତି ମିକ୍ସ କରିକି ୟାକୁ ଫ୍ରାଏ କରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ ହୋଇଯାଇଛି, ଏବେ ୟାକୁ ବାହାର କରିନେବେ। ତ ସେମ୍ ପ୍ରସେସ୍ରେ ମୁଁ ଏଠି ସବୁ ବରାକୁ ଫ୍ରାଏ କରିନେଇଛି, ୟାକୁ ବି ବାହାର କରିନେବେ। ତ ଫାଇନାଲି ଏଠି ଆମର ବଡ଼କା ଭାତରୁ ସବୁ ବରା ବନିକି ରେଡ଼ି ହୋଇଗଲା। ଏହି ବରା ଉପରୁ ପୁରା କ୍ରିସ୍ପି, ଭିତରୁ ସଫ୍ଟ ହୋଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ, ନହେଲେ ଗ୍ରୀନ୍ ଚିଲି ସସ୍ ସହିତ ଖାଇପାରିବେ, ଯାହା ସହିତ ଖାଇଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ତ ଦେଖିଲେ ବଡ଼କା ଭାତ ବା ବାସି ଭାତକୁ ୱେଷ୍ଟ ନ କରିକି ସେଥିରୁ କେମିତି ଗୋଟେ କ୍ରିସ୍ପି ଆଉ ଟେଷ୍ଟି ବରା ବନିକି ରେଡ଼ି ହୋଇଗଲା। ତ ଆପଣ ବି ଏଇ ପ୍ରସେସ୍ରେ ବଡ଼କା ଭାତରୁ ବରା ବନାନ୍ତୁ। ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।